ନମସ୍କାର ବନ୍ଧୁଗଣ, ଆଜିର କବିତା ଯୁଗା କଥନ। ଏଇଟା ଆକ୍ଚୁଆଲି ଆଜିର ଲେଖାଟା ନୁହଁ, 2005 +3 ସେକେଣ୍ଡ ଇୟର କରୁଥିଲା ସମୟର କବିତା, ଜିଏମ୍ କଲେଜରେ ପଢ଼ୁଥିଲା ସମୟର କବିତା। ତ ଏଇ କବିତାରେ ଆମେ ଯୁଗ କେମିତି ବଦଳି ଗଲାଣି ଆଉ କ'ଣ କ'ଣ ହେଲାନି ସେସବୁକୁ ନେଇକି କବିତା ଲେଖା ହେଇଛି। ଆଉ ସେ ସମୟରେ ଏଇଟା ଲୋକାଲ ପେପର ସମ୍ବଲପୁରର ଅଗ୍ନିଶିଖା, ଏଇଟା ହେଲା ଅଗ୍ନିଶିଖା, ଏଥିରେ ସେ ବାହାରିଥିଲା, ଯେଉଁଟାକି ଯୁଗା କଥନ ହିସାବରେ ଥିଲା। ଆପଣ ଦେଖିପାରୁଥିବେ ଏଇଟା ଯେଉଁ ଯୁଗା କଥନ ଏଇଟା। ତ ଏବେ ମୁଁ ସେଇଟାକୁ ପାଠ କରିବାକୁ ଯାଉଛି। କବିତାର ନାଁ ହେଉଛି ଯୁଗା କଥନ। ହେଲା, ବିଶ୍ୱର ଚାତୁର୍ଯ୍ୟ ବିଶ୍ୱରେ ରହିଛି, ବିଶ୍ୱବାସୀଙ୍କୁ ତା ଅଜଣା ହୋଇଛି। ଏଇ ତ କଳି ଯୁଗରାଜଗିରି, ବନ୍ଧୁ ବନ୍ଧୁ ଏଥେ ସ୍ୱାର୍ଥର ଐରି। ଐରିକୁ କରେ ଅତି ପ୍ରିୟବରୀ, ନିଜସ୍ୱ ରକ୍ତକୁ ଭାବୁଛି ବେକାରୀ। ସ୍ୱାର୍ଥ ଖାଲି ସ୍ୱାର୍ଥ, ସ୍ୱାର୍ଥର ବାନ୍ଧବ, ଅନ୍ୟ ଯାହା ବାଟ ଘାଟର ବୈଭବ। ସ୍ୱାର୍ଥ ସିଦ୍ଧିଟାରେ ଅଲକ୍ଷ୍ୟ ମଣୁଛି, ସ୍ୱାର୍ଥ ନୋହିଲେଟି ହତ୍ୟା ବି କରୁଛି। ଲୁଣ୍ଠନ ଶୋଷଣ ଅନ୍ୟାୟର ତରୁ, ହୃଷ୍ଟ ପୃଷ୍ଠେ ଗଢ଼େ ମୂଢ଼ତ୍ୱ ରୀତିରୁ। ଖାଏ ମଦ ମାଂସ ଅବକ୍ଷଣ ବକ୍ଷେ, କଟୁକ୍ତି ଅପ୍ରୀତି ବଚନରେ ରୁକ୍ଷେ। ଦେଖିଲେ କାର୍ମିକ ହୁଏ ସୁବ୍ରତନୁ, ରାକ୍ଷସ ପରାଏ ଦିଶଇ ବଦନୁ। କ୍ଷମା ଚାହୁଁଛି, ଦେଖିଲେ କମ୍ପିତ ହୁଏ ସୁବ୍ରତନୁ, ରାକ୍ଷସ ପରାଏ ଦିଶଇ ବଦନୁ। କାନ୍ତି ନାହିଁ ନାହିଁ ଜ୍ୟୋତି ଆଉ ଆଭା, କୁକର୍ମ ପ୍ରଭାବେ ଦିଶୁ ନାହିଁ ପ୍ରଭା। ପ୍ରଜ୍ଞା ଜ୍ଞାନବିତା ବିକୃତି ହୋଇଛି, ବଚନେ କଥନେ ଅଶ୍ଳୀଳ କହୁଛି। ସତେ ମାତୃଭାଷା ଜନ୍ମରୁ ତାହାରି, ସେ ରୂପେ କହୁଛି ଅବାଞ୍ଛିତ ଗିରି। ନାହିଁ ସତ୍ୟ ନାହିଁ ପବିତ୍ର ପାର୍ବତ୍ୟ, ନୀଚ ହୀନ କର୍ମେ ରଖିଛି ଔଦ୍ଧତ୍ୟ। ପଶୁଠାରୁ ହୀନ ଶ୍ୱାନଠାରୁ ନୀଚ, ଏତେ ଯେ ଜଘନ୍ୟ ଭାବିବାର ତୁଚ୍ଛ। ଆଜିକାଲି ଦୁନିଆରେ ବନ୍ଧୁଗଣ ମଣିଷ ଏତେ ଗୁଡ଼ିଏ ନୀଚ କର୍ମ ମଧ୍ୟ କରିବାକୁ ପଛଉନାହାନ୍ତି, ଯାହାକି ମାନେ ଭାବିଲେ ମଧ୍ୟ ଖରାପ ଲାଗେ। ତଥାପି ଏ ଜୀବ ଭାବୁଛି ସେ ଉଚ୍ଚ, ନଗ୍ନ ପାରାକାଷ୍ଠ ଧରିଛି ପାଶ୍ଚାତ୍ୟ। ଆଉ ଧୀରେ ଧୀରେ ଯେମିତି ପାଶ୍ଚାତ୍ୟ ଆଡ଼େ ଗମନ କରୁଛି, ଉନ୍ନତି କରିବା, ପ୍ରଗତି କରିବା, ବିକାଶ କରିବା କିଛି ଖରାପ ନୁହଁ। କିନ୍ତୁ ବନ୍ଧୁଗଣ, ବିକାଶ ଆଳରେ ଯଦି ନିଜର ପରମ୍ପରାକୁ ଆମେ ଭୁଲିଯିବା, ନିଜର ସାଂସ୍କୃତିକ କାର୍ଯ୍ୟକୁ ଯଦି ଭୁଲିଯିବା, ସେଇଟା ହିଁ ଭୁଲ। ଆଉ ସେଇ ଭୁଲ ଏବେ ମଣିଷ କେବଳ କଳି ଚାଲୁଛି ପାଶ୍ଚାତ୍ୟକୁ ଅନୁକରଣ କରିକି। ହେଲା, ଆଗକୁ ଅଛି କୁଟୁମ୍ବ ସହିତେ ଦେଖିକି ସିନେମା, ମାତୃତ୍ୱ ନାରୀକୁ ଦେଖେ ମନୋରମା। ଗ୍ରାସିଛି ପାଶ୍ଚାତ୍ୟ ଗ୍ରାସିଛି ରାକ୍ଷସ, ମୁକ୍ତି ପାଇବାଟା ନାହିଁ ରେ ନାହିଁ ରେ ଆସ, ନାହିଁ ରେ ଆସ। ଖାଲି ହାହାକାର କରିବାର ସାର, ବିପଦରୁ ମୁକ୍ତି ଆଶା ବି ବେକାର। କାରକ ସାଜିଛି ନିଜେ ନିଜ ନର, କାହାକୁ କହିବ ହୃଦୟର ଗିର। ଦୈବକୁ କିଆଁ ଭରସା କରିବ, ଚ୍ୟାଲେଞ୍ଜ କରେ ତାକୁ ଦେଖାଇ ବୈଭବ। ଆଜିକାଲି ଦୁନିଆରେ ଆଜ୍ଞା ଆଜ୍ଞା ବର୍ଷା ଗୋଟେ ଅଲଗା କଥା ଛାଡ଼ନ୍ତୁ, ଆପଣ ଦେଖିଥିବେ ଲିପ୍ ପଏଣ୍ଟ, ଏବେ ତ ଆକାଶ ମାର୍ଗରେ ହେଲିକପ୍ଟର ସାହାଯ୍ୟରେ ଆକାଶ ମାର୍ଗରେ ବି ବର୍ଷା ସମ୍ଭବ ହେଉଛି। ତ ଆଉ ପୁଣି ଇନ୍ଦ୍ର ପୂଜା, ପୁଣି ଅଗ୍ନି ପୂଜା, ଏସବୁକୁ ଲୋକ ବେଖାତିର କରିବେ ନାହିଁ କାହିଁକି? ଆରେ ଅଗ୍ନି ଦମକଳ ଅଛି ବା। ଏମିତି କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ ଭୁଲି ଯାଉଛେ। ନିଜର ପରମ୍ପରା, ପୂଜା ପାର୍ବତ୍ୟ, ଉପାସନା ଯେଉଁଥିପାଇଁ ବିଶ୍ୱରେ ବନ୍ଦିତ ଥିଲା ଏଇ ଆମ ଭାରତ, ସେ ଧୀରେ ଧୀରେ ସବୁ କିଛି ଭୁଲି ଯାଉଛି ବନ୍ଧୁ। କେବଳ ବିକାଶ ହେବାଟା ଖରାପ ନୁହଁ, କିନ୍ତୁ ତା ସହିତ ମଣିଷ ବିକଶିତ ହେଲା, ଡେଭଲପମେଣ୍ଟ ହେଲା, ଫ୍ୟାସନ୍ ହେଲା, ମଡ଼ର୍ଣ୍ଣାଇଜ୍ ହେଲା କହିକିନା ନିଜର ସବୁ କିଛି ଭୁଲିଯିବାଟା ସେଇଟା ବହୁତ ଖରାପ, ହୃଦୟ ବିଦାୟକ, ବହୁତ ଖରାପ। ତ ଆଜିର କବିତା ଯୁଗା କଥନରେ ଏତିକି, ବହୁତ ଲମ୍ବା ଅଛି। ମୁଁ ଏଇଟା ପୁରା କପିଟା ରଖିଛି 2005ର ଏକା କପି, ଯଦି ଦେଖିବେ ଏଇଟା ବହୁତ ଲମ୍ବା କବିତାଟା ଅଛି ବନ୍ଧୁଗଣ। ତ ସମ୍ଭବ ନୁହେଁ ସେ କି ଗୋଟେ ଦିନରେ ଏଇଟା ସାରିବାକୁ, ପୁରା କପି ଅଛି। ତ ଆଜି ଏଇଠିରେ ରହୁଛି, ଆପଣଙ୍କଠୁ କ୍ଷମା ଚାହୁଁଛି, ବିଦାୟ ନେଉଛି। ଧନ୍ୟବାଦ ଆପଣ କବିତାକୁ ଶୁଣିଥିବାରୁ, ଏବଂ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଯଦି ଭଲ ଲାଗୁଛି ସମସ୍ତଙ୍କୁ ବି ଭଲ ଲାଗୁ, ଯଦି ଶିଖୁଛନ୍ତି ସମସ୍ତେ ଶିଖନ୍ତୁ, ଏଇଟା ଗୋଟେ ଇଣ୍ଟେନସନ୍। ତେଣୁ ସମସ୍ତଙ୍କଠୁ ଏବେ ବିଦାୟ ନେଉଛି, ନମସ୍କାର।